ଏଇ ଦେଖ ଜୀବନ ଭାଇ ସୁନାର ଚମ୍ପା ପଡ଼ିଛି। ବହୁତ ଜୋରରେ ଆଗ ଧାଡ଼ିରୁ ଦୌଡ଼ୁଥିବା ଜୀବନ ଟିକିଏ ଅଟକିଗଲା। ରାମଙ୍କୁ ସୁନାର ହରିଣୀ ଲୋଭ ଦେଖାଇଲା ପରି ଏଇ ସୁନାର ଚମ୍ପାଟି ତା ଆଡ଼କୁ ଆକର୍ଷିତ କଲା। ଦୌଡ଼ିଗଲା ତାକୁ ଗୋଟାଇବା ପାଇଁ। ନିମିଷକେ ଭାବି ପାରିଲାନି ଏଇଟା ନକଲି କି ଅସଲି। ଗୋଟିଏ ପରେ ଗୋଟିଏ ଗୋଟାଇ ଚାଲିଲା। ଗୋଟିଏ ଛୋଟିଆ ଭୁଲ ପାଇଁ ନିଜ ଜୀବନର ରାସ୍ତା ବଦଳିଗଲା। ରାଜାଙ୍କର ନିଯୁକ୍ତି ମେଳାରେ ଆଗଧାଡ଼ିରେ ଦୌଡ଼ୁଥିବା ଜୀବନ କେଇଟା ନକଲି ସୁନା ମୋହର ପାଇଁ ହବାକୁ ଯାଉଥିବା କାମରେ ବିଘ୍ନ ଘଟିଲା। ଗୋଟାଇ ସାରି ଟିକିଏ ସ୍ଥିରରେ ଚାହିଁଲା ଆଉ ଭାଇକୁ ଡାକିଲା, ମୁନା ମୁନା କୁଆଡ଼େ ଗଲୁ? କିନ୍ତୁ ମୁନା ଷଡ଼ଯନ୍ତ୍ରର ଚକ୍ରବ୍ୟୁହରେ ପକାଇ ଦେଇ ସେ ହୋଇଯାଇଛି ଆଜି ରାଜାଙ୍କ ଘରର ପରାମର୍ଶଦାତା। କଥାରେ ଅଛି, ନିଜର ଦର୍ଦ ଆଉ ଦୁର୍ବଳତା କାହାରି ଆଗରେ ପ୍ରକାଶ କର ନାହିଁ, କାହିଁକି ନା ଅସମୟର ଫାଇଦା ସେମାନେ ଦ୍ୱିଗୁଣ କରି ହାସଲ କରନ୍ତି। ଜୀବନ ସବୁବେଳେ ନିଜର ଦର୍ଦ ଆଉ ଦୁର୍ବଳତାକୁ ମୁନା ପାଖରେ କୁହେ। ଆଜି ଯେତେବେଳେ ଜୀବନର ସଉଦା ବେଳ ଆସିଲା, ମୁନା ପୂର୍ବ ପ୍ଲାନ୍ ଅନୁସାରେ ନକଲି ସୁନା ଗୁଡ଼ାକ କିଣି ଆଣି ଠିକ୍